ସକାଳୁ ସକାଳୁ ମୋ ବାପା ପୁରା କଷି ଛନଛନିଆ ପୋଇ ଯାଇ କେଉଁଠୁ ଆଣିଛନ୍ତି। ତ ବାପା ଆଣିକି କହିଲେ ଆଜି ପୋଇରେ ତରକାରୀ ବନେଇବୁ। ତ ପୋଇ ଖରା ସିଜିନ୍ ଆସିଗଲାଣି ନା, ଆମ ଘରେ ସବୁବେଳେ ପୋଇ। ତ ଶାଶୁ ବୋହୂ ମିଶିକି ଚା ପିଇଲା ବେଳେ କଥାବାର୍ତ୍ତା ହେନୁ। ବାପା ତ ଆଜି କହିଛନ୍ତି ପୋଇ ବନେଇବା, ପୋଇରେ ସବୁ କ'ଣ ବନେଇବା। ବୋଉ କହିଲେ ତୁ ପୋଇରେ ଯେତେ ଯାହା ଶିଖିଛୁ ସବୁ ବନେଇଦେ। ତ ପୋଇ ଆଳୁ ବାଇଗଣ ତାକୁ ରାଇ କରିଦେଲି, ରାଇତା। ଆଉ ପୋଇ ଆଳୁ ଅମୃତଭଣ୍ଡା ଭଜା ଆଉ କଲରା ଭଜା ବନେଇଥିଲି। ତ ଆପଣମାନେ ଦେଖିବେ ଏଥର ଖରାଦିନ ଆସିଲାଣି, ଆମ ଘରେ ସବୁବେଳେ ପୋଇ ରାଇତା, ପୋଇ ଆଳୁ ନାଡ଼ି ଝୋଳ, ପୋଇ ନାଡ଼ି ଭଜା, ନଚେତ୍ ପୋଇ ବରା, ପୋଇ ପତ୍ରରେ ବରା ବନାନ୍ତି। ଯାହା ହେନେ ବି ଆମ ବାପା କହୁଥିବେ ପୋଇରେ ବନୁଅ। ତ ହାଟକୁ ଗଲେ ଖାଲି କିଛି ନ ଆଣି ପ୍ରଥମେ ପୋଇ ଧରିକି ଆସିବେ, ଖାଲି ପୋଇ। ତ ଏ କିଛି ଦିନ ଆମ ଘରେ ଖାଲି ପୋଇ ଖାଇବୁ। ତ ବାପାଙ୍କର ମନ ପସନ୍ଦରେ ସବୁ ବନେଇଥିଲୁ। ସିଏ ଆଜି ଡ୍ୟୁଟିରେ ଆସିଲେ ଦେଖିବେ। ତ ପୋଇ ଭଜା ବନା ହେଇଛି, ପୋଇ ତରକାରୀ, ପୋଇ କଲରା ଭଜା। ତ ଡ୍ୟୁଟିରେ ଆସିକି ସେ ଦେଖିଲା ମାତ୍ରେ ଖୁସି ହେଇଯିବ, କିଛି ବି ଖୋଜିବେନି। ପଖାଳ